ହ୍ୟାଲୋ ସାଙ୍ଗମାନେ, welcome to my channel. ମୁଁ ଆଜି ସାରୁ, ବାଇଗଣ ଆଉ ଓଉର ବେସର ବନେଇବି। ସେଥିପାଇଁ ମୁଁ ଏଠି 400 ଗ୍ରାମ ସାରୁକୁ ଏମିତି କାଦୁଅ ଛଡ଼େଇକି ଭଲ ଭାବରେ ଧୋଇ ନେଉଛି। ସାରୁକୁ ଏମିତି ଭଲ ଭାବରେ ଧୋଇ ସାରିବା ପରେ ମୁଁ ଏଠି ତାକୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି, ଯେଉଁଟା କମ୍ ସମୟରେ ଭାଜି ହେଇଯିବ। ମୁଁ ଏପଟେ କଡ଼େଇରେ ତେଲ ଗରମ କରିକି ସାରୁକୁ ଦେଇ ନେଇଛି। ସେଥିରେ ଲୁଣ, ହଳଦୀ ପକେଇକି ସାରୁକୁ କିଛି ସମୟ ଭାଜି ନେବା, ଯେମିତି ସାରୁରେ ଥିବା ଲାଳ ଅଂଶ ଶୁଖିଯିବ। ସାରୁର ଲାଳ ଅଂଶ ନ ଶୁଖିଲେ ସେଇଟା ଲାଳୁଆ ଲାଗିବ, ତରକାରୀ ବାଗ ଲାଗିବନି। ଏଇଠି ସାରୁ ଆମର କିଛି ସମୟ ପାଇଁ ଭଜା ହେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା ଆଉ ତା ସହିତ ମିଶାଇକି ଆଉ କିଛି ସମୟ ପାଇଁ ସନ୍ତୁଳି ନେବା। ଏଇଠି ଆମେ ସାରୁ ଓ ବାଇଗଣକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେଇଥିଲୁ। ଏବେ ଆମର ସାରୁ ଓ ବାଇଗଣ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ବାଡ଼ିରୁ କିଛି କଞ୍ଚା ଲଙ୍କା ତୋଳିବି। ଦେଖନ୍ତୁ, ମୁଁ ଏଠି ଚକୋଲେଟ୍ ଲଙ୍କା ତୋଳି ନେଉଛି, ଯେଉଁଟା ମୁଁ ତରକାରୀରେ ଆଡ଼୍ କରିବି। ଏପଟେ ମୁଁ ନେଇଛି ମସଲା। ମସଲା ପାଇଁ ମୁଁ ନେଇଛି ରସୁଣ, ଧଳା ସୋରିଷ, ତା ସହିତ କଳା ସୋରିଷ। ବର୍ତ୍ତମାନ ୟାକୁ ବାଟି ନେବା। ଏବେ ଆମେ ସାରୁ ବାଇଗଣ ଭଜାରେ କିଛି ଓଉ ଦେଇକି ତାକୁ ଆଉ ଟିକେ ସମୟ ଭାଜି ନେବା। ଏବେ ଆମେ ସେହି କଡ଼େଇରେ କିଛି ତେଲ ଗରମ କରିବା। ବାଟିକି ରଖିଥିବା ମସଲାକୁ ଦେଇ ନେବା। ଏଠି ମୁଁ କିଛି ରଙ୍ଗ ପାଇଁ କାଶ୍ମୀର ଚିଲି ପକାଇ ନେଇଛି। ତାକୁ ଏମିତି ଭଲ ଭାବରେ ଭାଜି ନେବା, ଯେମିତି ମସଲାରୁ ତେଲ ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି ଆଣିଥିବା ଦୁଇଟା ଚକୋଲେଟ୍ ଲଙ୍କାକୁ ପକାଇ ନେଇଛି ରାଗ ପାଇଁ। ଏଇଠି ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିକି ସେଥିରେ କଷି ନେବା। ଏଇଠି ମସଲା ସହ ପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏଠି ପାଣି ଆଡ଼୍ କରିବା। ଝୋଳ ପାଇଁ ଆପଣ ଯେତିକି ଚାହିଁବେ ସେତିକି ପାଣି ଆଡ଼୍ କରିବେ। ସାରୁ ଓଉର ଏମିତିକା ଝୋଳ ତରକାରୀ ବହୁତ ଭଲ ଲାଗେ। ମୁଁ ତେଣୁ ଏଠି ଟିକେ ଅଧିକ ପାଣି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ପାଣିକୁ କମ୍ କିମ୍ବା ବେଶୀ କରିପାରିବେ। ପାଣି ଦେଇସାରିବା ପରେ ଆମେ ୟାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ୟାକୁ ରୁଟି କିମ୍ବା ଭାତରେ ଖାଇପାରିବେ। ମୋତେ କିନ୍ତୁ ଏମିତିକା ତରକାରୀ ଉଷୁନା ଭାତରେ ବହୁତ ଭଲ ଲାଗେ। ଏହି ତରକାରୀଟା ମୁଁ ମୋ ଜେଜେମାଙ୍କଠୁ ଶିଖିକି ତାପରେ ରୋଷେଇ କରିଥିଲି। ଆପଣମାନେ ଏମିତିକା ତରକାରୀ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି।